Hello students, welcome to Meher Classes. ଆଜି ଆମେ କ'ଣ ପଢ଼ିବା ନା ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ଓ ରାସାୟନିକ ପରିବର୍ତ୍ତନ କିଭଳି ହୁଏ, ତାହା ଆମେ ଜାଣିବା। ପଦାର୍ଥର ପରିବର୍ତ୍ତନ କ'ଣ ନା ଯେ ପଦାର୍ଥ ପିଲେ ପ୍ରଥମେ କାହାକୁ କହିବା ନା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ, ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ନା ପଦାର୍ଥ। ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖିବା ଏଇ ଘର କାନ୍ଥ, ଝରକା, TV, mobile, fan, pant, shirt, ସବୁ କିଛି ଗୋଟେ ଗୋଟେ କ'ଣ ନା ପଦାର୍ଥ। ଆଉ ଗୋଟେ ପଦାର୍ଥର ଡେଫିନେସନ୍ ଆମେ କ'ଣ ପାଇବା ନା ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ବା ଯାହାର ନିର୍ଦ୍ଦିଷ୍ଟ ଆୟତନ, ଆକୃତି ଓ ବସ୍ତୁତ୍ୱ ଥାଏ, ତାହାକୁ ପିଲାମାନେ କ'ଣ କହିବା ନା ପଦାର୍ଥ। ଏଇ ଯେଉଁ ସବୁ ବସ୍ତୁ ଅଛି, ଏମାନଙ୍କର କ'ଣ ସମସ୍ତଙ୍କର କାହାର ଆକାର ଅଛି ତ କାହାର ଆୟତନ ଅଛି ତ କାହାର ବସ୍ତୁତ୍ୱ ଅଛି କିମ୍ବା କାହାର ସମସ୍ତ ଗୁଣ ଅଛି। ତ ଏମାନେ ସମସ୍ତେ ହେଉଛନ୍ତି କ'ଣ ଗୋଟେ ଗୋଟେ ନା ପଦାର୍ଥ। ଦେଖ, ଆମେ ଆଗକୁ ଯିବା। ଏବେ କ'ଣ ନା ପଦାର୍ଥ ଗୋଟେ ଦେଇଛି, ଦେଖ, ଜଳ ଆଉ ପରିବର୍ତ୍ତିତ ଅବସ୍ଥା କ'ଣ ଦେଇଛି ନା ବାମ୍ଫ। ଜଳ ଆଉ ବାମ୍ଫ ନା ପଦାର୍ଥ। ଯେଉଁ ଜଳଟା ଆମର ଦେଇଛି, ସେ ଗୋଟେ କ'ଣ ନା ପଦାର୍ଥ। ଇଏ କେଉଁ ଅବସ୍ଥାରେ ଅଛି ନା ଇଏ ତରଳ ଅବସ୍ଥାରେ ଅଛି। ତରଳ ଅବସ୍ଥାରେ ଥିଲେ ମଧ୍ୟ ଏହାର କ'ଣ ଅଛି? ଦେଖ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି ଏବଂ ବସ୍ତୁତ୍ୱ ଅଛି ଏହାର, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାକୁ ଯେଉଁ ପାତ୍ରରେ ବା ଯେଉଁ ଆବଦ୍ଧ ପାତ୍ରରେ ଆମେ ରଖିବା, ଇଏ ସେଇ ପାତ୍ରର ଆକୃତି ଅନୁସାରେ ଇଏ ସେଠି ରହିଯାଇଥାଏ। ଯେତେ ସବୁ ତରଳ ପଦାର୍ଥ ମାନଙ୍କର ଆକୃତି ନଥାଏ, ବୁଝିଲା? ଦେଖ ନା ଯେତେବେଳେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହା ହେଉଛି କ'ଣ ନା ସେ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଚାଲିଯାଇଥାଏ। ଯଦି ଆମେମାନେ କ'ଣ କରିବା, ସେହି ବାଷ୍ପିତ ଜଳକୁ ଏକ ଆବଦ୍ଧ ପାତ୍ରରେ ସଞ୍ଚାଳନ କରି ରଖିବା, ତ ସେ ଯେତେବେଳେ ଥଣ୍ଡା ହୋଇଯିବ ବା ଶୀତଳୀକରଣ ଯେତେବେଳେ ହୋଇଯିବ, କିଛି ସମୟ ପରେ ପୁଣି ସେ କ'ଣ ହୁଏ? ଜଳରେ ପରିଣତ ହୁଏ। ତ ଆମେ ପୁନର୍ବାର ଆମେ ସେହି ଜଳକୁ ଆମେ ଫେରି ପାଇଥାଉ। ତ ଆମମାନଙ୍କର ଡେଫିନେସନ୍ କ'ଣ ଥାଏ ପିଲେ? ଦେଖ ନା ଭୌତିକ ପରିବର୍ତ୍ତନ କାହାକୁ କହିବା? ଏଇଠି ଦେଖ, କହିଛି ନା ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ପିଲେ କ'ଣ କହିବା? ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା ଏବଂ ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଇଏ ହେଉଛି ପାର୍ଥକ୍ୟ। ଆଚ୍ଛା, ଆଉ କ'ଣ କହିଲା ନା ପୁନର୍ବାର ଆମେ ଯେଉଁ ଅବସ୍ଥାକୁ ଫେରି ପାଇଥାଉ, ହେଲା, ପୁନର୍ବାର ଯେଉଁ ଅବସ୍ଥାକୁ ଆମେ ଫେରି ପାଇଥାଉ, ସେ ହେଉଛି ଭୌତିକ ପରିବର୍ତ୍ତନ। ଉଦାହରଣ ସ୍ୱରୂପ ତଳେ ଦେଇଛି ଗୋଟେ, ଦେଖ ନା ଚିନିରେ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା। ଯେତେବେଳେ ଆମେ ଚିନିକୁ ଜଳରେ ଦ୍ରବୀଭୂତ କରିଥାଉ, ସେତେବେଳେ କ'ଣ ହୁଏ ନା ଚିନି ପାଣି ହେଇଯାଏ। ଚିନି ପାଣି ଯେତେବେଳେ ହୋଇଯାଏ, ସେ ଗୋଟେ କ'ଣ ହେଇଗଲା? ଗୋଟେ ଦ୍ରବଣ ହେଇଗଲା, ଗୋଟେ ସରବତ ପ୍ରସ୍ତୁତ ହେଇଗଲା। ସେହି ସରବତକୁ ଆମେ କ'ଣ କରିବା ନା ଇଏ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ, ତାହା ଆମେ ଜାଣିବା। ଆମେ ଜାଣିବା କିପରି ନା ଦେଖ, ଯେତେବେଳେ ସେହି ଚିନିକୁ ଆମେ ପୁନର୍ବାର ଫେରି ପାଇବା, ତ ଆମେ ଜାଣିବା କ'ଣ ନା ସେ ହେଉଛି ଭୌତିକ ପରିବର୍ତ୍ତନ। କିନ୍ତୁ ଯେତେବେଳେ ଆମେ ପୁନର୍ବାର ଫେରି ପାଇବା ନାହିଁ, ତ ଜାଣିବା ସେ ରାସାୟନିକ ପରିବର୍ତ୍ତନ। ଆମେ ଚିନିକୁ ପୁନର୍ବାର ଫେରି ପାଇବା କେମିତି? ଇଏ ତ ପାଣିରେ ମିଶିଗଲା। ତୁମମାନେ କହିବ, ନାଇଁ ସାର୍, ଆମେ ତ ଚିନିକୁ ପାଣିରେ ମିଶାଇ ଦେଇଛୁ, ତ ଚିନି ପାଣି ହେଇଗଲା, ଚିନିକୁ ପୁଣି କେମିତି ପାଇବା? ନା, ପାଇବା। ଦେଖ, ବିଜ୍ଞାନରେ କିଛି ବି ଅସମ୍ଭବ ନୁହେଁ, ପ୍ରାୟତଃ ସବୁ କିଛି ଜିନିଷ ସମ୍ଭବ ହୋଇଥାଏ। ଦେଖ ନା ଯେତେବେଳେ ଆମେ ସେଇ ଚିନି ପାଣିକୁ କ'ଣ କରିବା ନା ଗରମ କରିଦେବା, ତ ସେ କ'ଣ ହେବ? ପୁନର୍ବାର ସେଇ ଜଳ ଗୁଡ଼ିକ କ'ଣ ହେବ ବା ହେନ୍ତା ଫୁଟିକି ବାଷ୍ପୀ ହେଇଯିବ ବା ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଚାଲିଯିବ। ବାକି କ'ଣ ରହିଲା? ସେଠି ଚିନି ଗୁଡ଼ା ରହିଲା। ତ ଚିନି ଗୁଡ଼ା ସେଠି କ'ଣ ହେବ ନା ଲାଖି ରହିଯିବ, ତଳେ ବସିଯିବ ସେହି ପାତ୍ରରେ। ତ ଆମେ କ'ଣ ପାଇଲା ନା ପୁନର୍ବାର ଆମେ ଆମର ସେହି ଚିନିକୁ ଫେରି ପାଇଲେ। ତ ଇଏ କେଉଁ ପରିବର୍ତ୍ତନ ହେଲା ନା ଇଏ ଭୌତିକ ପରିବର୍ତ୍ତନ। ସେମିତି ଆଉ ଗୋଟେ କ'ଣ କହିଛି ନା ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା। ଜଳକୁ ମଧ୍ୟ ଯେତେବେଳେ ଆମେ ଉତ୍ତପ୍ତ କରିବା, ସେ କ'ଣ ହେବ ନା ବାଷ୍ପୀଭୂତ ହୋଇଯିବ। ଯେମିତିକି ଏବେ ଆମେ ଏଇ ଚିନିକୁ ଚିନି ପାଣି ଯେମିତି କରିଥିଲେ, ଚିନି ପାଣିରେ କ'ଣ ହେଉଥିଲା? ଇଏ ଫୁଟିକି ବାଷ୍ପ ହୋଇକି ବାୟୁମଣ୍ଡଳକୁ ଚାଲି ଯାଉଥିଲା। ତୁମମାନେ କହିବ, ସାର୍ ଆପଣ ଏଠାରେ କହିଲେ କି ଚିନି ପାଣିରେ ଚିନିଟା ବାଷ୍ପୀଭୂତ ହୋଇ ପଳେଇଗଲା, କିନ୍ତୁ ଚିନି ପୁଣି କହୁଛନ୍ତି ଏଇ ଜଳଟା ବାଷ୍ପୀଭୂତ ହୋଇକି ଯାଇଛି ଯେଉଁ, ଇଏ ପୁଣି ଭୌତିକ ପରିବର୍ତ୍ତନ ହେବ, କେମିତି ହେବ? ଆରେ ହେବ, ଶୁଣ ନା, ଯେତେବେଳେ ଆମେ ସେହି ବାଷ୍ପିତ ଜଳକୁ ପୁନର୍ବାର କିଛି ଏକ ଆବଦ୍ଧ ପାତ୍ରରେ କିମ୍ବା ତାକୁ ଗୋଟେ ନିର୍ଦ୍ଦିଷ୍ଟ ଆବଦ୍ଧ ପାତ୍ରରେ ତାକୁ ରଖିବା, ସେଇ ବାଷ୍ପିତ ଜଳକୁ ଆମେ ଆବଦ୍ଧ କରି ରଖିବା, ଦେଖିବ ସେ ଗରମ ଅବସ୍ଥାରେ ଅଛି, ବାଷ୍ପୀଭୂତ ହୋଇକି ପଳାଉଛି। ଯେତେବେଳେ ସେ ଶୀତଳୀକରଣ ହୋଇଯିବ ବା ଯେତେବେଳେ ସେ ଥଣ୍ଡା ହୋଇଯିବ, ପୁନର୍ବାର ସେହି ଜଳ ଅବସ୍ଥା ପ୍ରାପ୍ତ କରିବ। ତେଣୁ ଇଏ ବି ମଧ୍ୟ ଯିବ କ'ଣ ନା ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ କହିଲା ନା ଯେଉଁଗୁଡ଼ିକ ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ। ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ ନା ଗୋଟେ ପଦାର୍ଥକୁ ଆମେ ଯେତେବେଳେ ନେବା, ୟୁଜ୍ କରିବା ଯେତେବେଳେ, ସେଇ ପଦାର୍ଥ ସେ କନଷ୍ଟାଣ୍ଟଲି ସେଠି ପୁରା ରହିଯିବ ଲାଖିକି, ଆଉ ପୁନର୍ବାର ସେ ଅବସ୍ଥାକୁ ଫେରି ପାଇବ ନାହିଁ। ପୁରା ତ ଜୋର ଜବରଦସ୍ତି ଧରିକି ମାଡ଼ି ବସିଥିବ, ଆଉ ଯେତେ ଯାହା ହେଲେ ବି ମୁଁ ଛାଡ଼ିବି ନାହିଁ କି ଆଗକୁ ପଛକୁ ଫେରିବି ନାହିଁ, ସେଇଭଳି। ଦେଖ ନା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିଦେବା ଏବଂ ଦୁଇଟି କାଗଜକୁ ଅଠା ଦେଇ ଜଖିବା, ଇଏ କେଉଁ ପରିବର୍ତ୍ତନ ଯିବା? ଇଏ ବି ସେ ଭୌତିକ ଆସିଯିବ। ଯଦି ଆମେ ଅଠା ଦେଇ କାଗଜଟାକୁ ଲାଖିଦେବା, ଇଏ ଭୌତିକ ଆସିଗଲା, ଇଏ ଲାଗିଗଲା, ପୁନର୍ବାର ସେ ଅବସ୍ଥା ହେଇଗଲା। କିନ୍ତୁ ଆମେ କ'ଣ କରିବା ନା ସେଇ ଯେଉଁ କାଗଜଟାକୁ ଚିରି ପୁରା ଟିକ୍ ଟିକ୍ କି ଚିରିଦେବା, ଆଉ ତାକୁ ଯେମିତି ଅଠା ଦେଲେ ବି ଲାଖିବନି, ତ ଇଏ କ'ଣ ହେବ? ଇଏ ସେଇ ରାସାୟନିକ ପଳେଇଯିବ, ଯଦି ପୁନର୍ବାର ସେ ଅବସ୍ଥା ଫେରି ପାଇନି। ଆଚ୍ଛା, ରାସାୟନିକ ପରିବର୍ତ୍ତନ ଆଉ ଗୋଟେ ସିମ୍ପଲ୍ ଉଦାହରଣ ଦେଖ ନା, ଗୋଟେ କାଠକୁ ଜାଳିବା। କାଠକୁ ଯେତେବେଳେ ଆମେ ଜାଳିଦେବା, ସେ କେଉଁଥିରେ ପରିବର୍ତ୍ତନ ହୋଇଯିବ ନା ଅଙ୍ଗାରରେ ପରିବର୍ତ୍ତନ ହୋଇଯିବ। ସେ କ'ଣ କଲା ନା ଗୋଟେ ନୂତନ ପଦାର୍ଥ ସୃଷ୍ଟି କଲା। ସେ ଅଙ୍ଗାରଟି କ'ଣ ଆଉ ଥରେ କାଠ ହୋଇପାରିବ କି? ଯଦି ହେଇପାରିବ ତ ସେ ଭୌତିକ, ଯଦି ହେଇ ନ ପାରିଲା ତ ଜାଣିବ ଯେ ସେ କ'ଣ ନା ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଯେଉଁ ଅଙ୍ଗାରରେ ପରିବର୍ତ୍ତନ ହେଲା ସେଇ କାଠଟି, ସେ ହେଉଛି ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ବୁଝିହେଲା? ତ ଏବେ ଆମେ ଆଗକୁ ଯିବା। ଆଗକୁ କ'ଣ କହିଛି ଦେଖ। କମ୍ଫର୍ଟ ଅଛି କାହିଁକି ଅଧିକ?